ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଯୁଦ୍ଧ ଉଗ୍ର ରୂପ ନେଇସାରିଲାଣି ତା ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ହୋଇସାରିଲାଣି। କାରଣ ଗତ ସପ୍ତାହ ହୋଇଗଲାଣି, ଗୋଟିଏ ସପ୍ତାହ ହୋଇଗଲାଣି, ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ମାନେ ଥମିବାର ନାଁ ଧରୁନି, ବରଂ ଆହୁରି ଉଗ୍ର ରୂପ ନେଇସାରିଛି ଆମେ କହିପାରିବା। କାରଣ ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ, ଆଉ ଗୋଟେ ପଟେ ମାନେ ପାଲେଷ୍ଟାଇନ ପୁରା ନିଦ ହଜାଇ ଦେଇଛି। ଆଉ ଗୋଟେ ପଟେ କଥା କହିବା, ଇସ୍ରାଏଲକୁ ମଧ୍ୟ ଘେରିବା ପାଇଁ ସମସ୍ତ ଇସ୍ଲାମିକ ଦେଶ ମଧ୍ୟ ଏକାଠି ହୋଇଛନ୍ତି। ଜାତିସଂଘରେ ଇସ୍ରାଏଲ ବିରୁଦ୍ଧରେ ଫେରାଦ ହୋଇ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ପାଲେଷ୍ଟାଇନର ସମର୍ଥକ ଦେଶ। ତେବେ ଏହାରି ଭିତରେ ଆମେ କହିପାରିବା, ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, କହିଛନ୍ତି କି ଇସ୍ରାଏଲର ଅପରେସନ ଶେଷ ହୋଇନାହିଁ, ଯେପର୍ଯ୍ୟନ୍ତ ମୂଳ ପୁଚ୍ଛ ହୋଇନି ସେପର୍ଯ୍ୟନ୍ତ ଇସ୍ରାଏଲ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଥିବ। କାରଣ ବେଞ୍ଜାମିନ୍ ବି ଏଭଳି ମନ୍ତବ୍ୟ ଦେଇ ପୁଣି ଥରେ ପାଲେଷ୍ଟାଇନ ଓ ତାଙ୍କୁ ସମର୍ଥନ କରିବା ଦେଶକୁ ମଧ୍ୟ ଆଖି ଦେଖାଇଛନ୍ତି। ଦେଖନ୍ତୁ, ଏଇଠି ଗୋଟିଏ କଥା, ଦୁଇ ଦେଶ ଭିତରେ ପୁରା ଉଗ୍ର ରୂପ ରକେଟ୍ ଆକ୍ରମଣ ହୋଇସାରିଛି। କାରଣ ଆରି ଭିତରେ 150 ଜଣ ଅଲରେଡ଼ି ମୃତ୍ୟୁବରଣ କରିସାରିଲେଣି, ଆଗକୁ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି। କାରଣ ଯୁଦ୍ଧ ବହୁତ ଜୋରେ ତୀବ୍ର ରୂପ ନେଇ ଚାଲିଛି, ଯୁଦ୍ଧ ଥମିବାର ନାଁ ଧରୁନି, ଏପଟେ ବହୁତ ଜାତିସଂଘ ବହୁତ ପ୍ରକାର ବୈଠକ ବସେଇ ଚାଲିଛି, ତଥାପି ଯୁଦ୍ଧକୁ ସମାଧାନ ହେଇ ହେଉନାହିଁ। କାରଣ ଦୁଇ ଦେଶ ଏତେ ତୀବ୍ର ଏତେ ମାନେ ସଂଘର୍ଷ ହୋଇଯାଇଛି, ରକ୍ତ ସଂଘର୍ଷ ପୁରା ଚାଲିଛି, ଇଏ ଆକୁ ଛାଡ଼ିବାକୁ ନାରାଜ, ସିଏ ତାକୁ ମଧ୍ୟ ଛାଡ଼ିବାକୁ ନାରାଜ, ସେମାନେ ଦୁଇ ଦେଶ ଏତେ ମାନେ ପ୍ରତିଜ୍ଞାବଦ୍ଧ ହୋଇଯାଇଛନ୍ତି ଯେ ଦେଶକୁ ଧ୍ୱଂସ ବା ନିପାତ ନକଲା ପର୍ଯ୍ୟନ୍ତ, ନହେଲେ ତାଙ୍କର ଗୋଟେ ଲକ୍ଷ୍ୟ ରହିଛି ଦେଶକୁ ନିପାତ କରିବା କହିବାକୁ ଗଲେ। ସେପଟେ ଆମେ ସାଧାରଣ ଜନତା କଥା ମଧ୍ୟ କହିବା, କାରଣ ଯେତେବେଳେ ସାଧାରଣ ଜନତାଙ୍କର କ'ଣ ହେବ ସେଥିପ୍ରତି ଯେତେବେଳେ ପଚରା ଯାଇଥିଲା ତ ଟିଭି ଚ୍ୟାନେଲବାଲା ପଚାରିଥିଲେ, ସେତେବେଳେ ଯିଏ କହିଥିଲେ ନେତ୍ୟାନାହୁ କହିଥିଲେ, ନାଇଁ ସାଧାରଣ ଲୋକ କୌଣସି ପ୍ରଭାବିତ ନ ହେବେ ସେଥିପ୍ରତି ଆମେ ଗୁରୁତ୍ୱ ଦେଉଛୁ। ଏପଟେ କିନ୍ତୁ ପ୍ରତିଜ୍ଞା କରାଯାଉଛି ଯେ ନାଇଁ ପୁରା ଦେଶକୁ ଧ୍ୱଂସ କରାଯିବ, ସେପଟେ ସାଧାରଣ ଲୋକକୁ କେମିତି, ଅଲରେଡ଼ି ତ ସାଧାରଣ ଲୋକ ବହୁତ ଇଫେକ୍ଟ ପଡ଼ିସାରିଲାଣି, ବହୁତ ଲୋକ ସାଧାରଣ ଲୋକଙ୍କର ମୃତ୍ୟୁବରଣ ମଧ୍ୟ ହୋଇସାରିଲାଣି। କାରଣ ବହୁତ କିଛି ଗାଜା ବହୁତ କିଛି କରୁଛି, କାରଣ ଯଦି ଏଇ ଆରି ଭିତରେ ଯଦି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଏତେ ଜୋରରେ ଯୁଦ୍ଧ ହେବ, ତାହେଲେ ଗୋଟିଏ କଥା ଭାବନ୍ତୁ, ଭାରତ ଉପରେ ଏହାର ବହୁତ ପ୍ରଭାବ ପକାଇବ। କାରଣ ଭାରତ ସହିତ ଇସ୍ରାଏଲର ବହୁତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରହିଛି। ଆମର ପାଲେଷ୍ଟାଇନ କଥା କହିବା, ପାଲେଷ୍ଟାଇନ ସହିତ ମଧ୍ୟ ତେଲ ପାଇଁ ଭାରତ ତେଲ କିଣୁଛି ପାଲେଷ୍ଟାଇନ ପାଖରୁ। ତ ଏମିତି ଯଦି ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହେ ତାହେଲେ ଭାରତ କ'ଣ କରିବ? କାରଣ କେବଳ ଆମେ ଭାରତ କଥା କହିବା ନାହିଁ, ଯୁଦ୍ଧ କୌଣସି ବିଶ୍ୱସାରା ବିଶ୍ୱ ପାଇଁ ମାନେ ଏଇଟା ଠିକ୍ ନୁହେଁ। କାରଣ ଏଇଟା ଗୋଟେ ବହୁତ ବଡ଼ କଥା କହିବା, ଅଲରେଡ଼ି 7 ଦିନ ହୋଇଗଲାଣି ଭୟାବହ ଗୋଟେ ଯୁଦ୍ଧ ଲାଗି ରହିଛି, ଆଗକୁ କହି ହେଉନାହିଁ, ଯୁଦ୍ଧ ଥମିବାର ନା ହିଁ ଧରୁନାହିଁ। ତ କାରଣ ଏହି ସମୟରେ କରୋନା ଟାଇମ୍ରେ ଏମିତି କିଛି ଯୁଦ୍ଧ ଭୟଙ୍କର ରୂପ ନେବା ସବୁକୁ ସମସ୍ତଙ୍କୁ ଚିନ୍ତାର ବିଷୟ ପାଲଟିଛି। କାରଣ ବର୍ତ୍ତମାନ ଆମ ଭାରତ ପାଇଁ ଭାରତର ଯେଉଁ କରୋନା ଅବସ୍ଥା ରହିଛି, ତା ସେହି ସମୟରେ ପୁଣି ଏମିତି ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଏମିତି ଭୟଙ୍କର ଯୁଦ୍ଧ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ପକାଇ ଦେଉଛି। ଆଗକୁ ଆଉ କିଛି କ୍ଷତି ହୋଇଯିବ ତ, କାରଣ ପ୍ରତ୍ୟେକ ବୈଠକ ବସିସାରିଛି, ଡିସ୍କସନ ହୋଇସାରିଛି, ତଥାପି ମାନେ କୌଣସି କମୁନାହିଁ, ଯୁଦ୍ଧ ଥମିବାର ନାଁ ଧରୁନାହିଁ, ରକେଟ୍ ଆକ୍ରମଣ ପରସ୍ପରକୁ କରି ଚାଲିଛନ୍ତି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ନିଶ୍ଚିତ ଭାବରେ ଯୁଦ୍ଧ ହେବା ଦରକାର ନା ଆଗକୁ ଥମିଯିବା ଦରକାର? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।